ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସଜନା ଛୁଇଁ ଶାଗ ଭାଜିବି। ସଜନା ଛୁଇଁ ଶାଗ ଆମ ଛାତ ଉପରେ ଅଛି, ଆମ ପଡ଼ୋଶୀ ଘର ଆମ ଛାତକୁ ଅଛି। ଆଜି ଶାଗ ଖାଇବାକୁ ଭାରି ଇଚ୍ଛା ହେଲା ତ ଶାଗ ଆଣିଛି, ଧୋଇ ଦେଇଛି ତାକୁ। ଆଉ ଶାଗ ଭାଜିବି ବୋଲି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜାଇ ପକାଇ ଭାଜିବି। ଆଉ ମୁଁ କେମିତି ଭାଜିବି ତୁମକୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗକୁ ସବୁ ଗୋଟି ଗୋଟି କରିକି ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଥର ଶାଗ ଭଜା ବସେଇବା। ମୁଁ ହିଟରରେ ରୋଷେଇ କରିଛି, କରି ବସେଇଦେଲି, ତେଲ ପକେଇଦେଇ ଏବେ ସୋରିଷ ଟିକେ ପକେଇଦେବା, ଜିରା ଟିକେ ପକେଇଦେବା, ସେ ଫୁଟିବ। ପିଆଜ କଞ୍ଚା ପକେଇଦେବା, ଭାଜି ହେବ, ଭାଜି ହେବ ଟିକେ। ଭାଜି ଲାଲ ହେଇକି ଆସିଲା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି। ଦେଖାଯାଉନି ଯେହେତୁ ଟିକେ ଅନ୍ଧାରିଆ ଭିତରକୁ ରହିଯାଉଛି। ପିଆଜ ଏମିତି ଜାଗା ଥିବ, ଟିକେ କଞ୍ଚାଳିଆ ଟାଇପ୍ର ଥିବ ତ ଖାଇବା ପାଇଁ ଭଲ ଲାଗିବ। ମୁଁ ଆଗରୁ ଗରମ ପାଣି କରିକି ରଖିଦେଇଥିଲି, ଏବେ ଗରମ ପାଣି ମୁଁ ଦେଇଦେବି। ଜାଇଟା ସିଝିବା ଅନୁସାରେ ପାଣି ଦେବି। ଜାଇ ସିଝିବ, ଶାଗ ସିଝିବ। ପାଣି ଦେଇଦେଇଛି, ଜାଇ ସିଝିବ, ଶାଗ ସିଝିବ। ଏବେ ସେ ପାଣି ଫୁଟିଲା ଭିତରେ ମୁଁ ଏ ଯାଇକି କ'ଣ କରିବି, ପାଣି ଦେବି। ଗୁଡ଼ି ଥିବ ତ ପାଣି ଦେଲେ ଗୁଡ଼ି ବାଜିବନି। ମୋ ସାଙ୍ଗମାନେ, ପାଣି ଦେଲି, ଏତିକି ଗୁଡ଼ି ବାହାରିଲା। ପାଣି ଫୁଟିଗଲାଣି, ଏବେ ମୁଁ ଜାଇ ପକେଇଦେବି, ସେ ସିଝିବ। ସେ ସିଝିବ, ଗୋଟି ଗୋଟି କରିକି ଇଏ କରିଦେଲେଣି। ସାଙ୍ଗମାନେ, ଆମର ଜାଇ ସିଝି ଆସିଲାଣି। ଯେହେତୁ ଅନ୍ଧାର ଦେଖାଯାଉଛି, ଦେଖାଯାଉନି। ଆଉ ଏପଟେ ମୁଁ ଶାଗ କାଟି ଦେଇଛି। ମୁଁ ଭିଡ଼ିଓ ଦେଖେଇ ପାରିଲିନି ଶାଗ କାଟିଲା ବେଳେ, ଯେହେତୁ ମୋବାଇଲ କେଉଁଠି ରଖିବା ପାଇଁ ନାହିଁ। ମୁଁ ଶାଗ କାଟି ଦେଇଛି, ଟିକେ ଅଳ୍ପ କାଟିଛି ତ, ବେଶୀ କାଟିଲେ ପିତା ହେଇଯିବ। ଏବେ ମୁଁ ଶାଗ ପକେଇଦେବି। ଶାଗ ପକେଇଦେଲି, ଏବେ ସ୍ୱାଦ ଅନୁସାରେ ଲୁଣ ଛିଞ୍ଚିଦେବା। କିଏ ଶାଗଟା ନଇଁଗଲେ ମୁଁ ତାକୁ ଘାଣ୍ଟିବି। ଘାଣ୍ଟିଦେଲି, ଆଉ ଟିକିଏ ହେବ, ଟିକିଏ ହେଲା ପରେ ଓହ୍ଲେଇ ଦେବି। ସାଙ୍ଗମାନେ, ଶାଗ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି, ଟେଷ୍ଟ କରିକି କେମିତି ଲାଗୁଛି କହିବି। ମୋ ପୁଅ ନାହିଁ, ବାହାରକୁ ପଳେଇଛି, ନହେଲେ ସିଏ ଟେଷ୍ଟ କରି କହିଥାନ୍ତା କେମିତି ହେଇଛି। କରି କହିଦେଉଛି କେମିତି ହେଇଛି। ୟମି, ବଢ଼ିଆ ହେଇଛି।